କେତେ ହଜାର ବର୍ଷ ଏହା ମଧ୍ୟରେ ବିତିଗଲାଣି। ଛୋଟ ବଡ଼ ଅନେକ ରାଜା ଏହି ବିଶାଳ ଭୂଖଣ୍ଡ ଭାରତବର୍ଷରେ ଶାସନ କରିଛନ୍ତି। ମାତ୍ର ସେମାନଙ୍କ ମଧ୍ୟରେ ସୂର୍ଯ୍ୟବଂଶୀ ରଘୁକୁଳ ତିଳକ ରାଜା ଦଶରଥଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର ଶାସନ କାଳକୁ ଅଦ୍ୟାବଧି ସର୍ବୋତ୍କୃଷ୍ଟ ବୋଲି ବିବେଚନା କରାଯାଇ ଆସୁଛି। ପ୍ରଜାଙ୍କ ମଙ୍ଗଳ ପାଇଁ ରାଜା ରାମ ଯେଉଁ ନୀତି ଓ ପଦ୍ଧତି ଆପଣେଇଥିଲେ, ତାହାର ତୁଳନା ନାହିଁ। ଆଜି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମଧ୍ୟ ଶ୍ରୀରାମଙ୍କର ସୁଶାସନର ପ୍ରେରଣା ନିଆଯାଏ। ଆମର ସମ୍ବିଧାନରେ ଶ୍ରୀ ରାମଚନ୍ଦ୍ରଙ୍କ ଚିତ୍ର ଏଥିଲାଗି ସ୍ଥାନିତ କରାଯାଇଛି। ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ରାମରାଜ୍ୟ। ଏ ସମ୍ପର୍କରେ ମହର୍ଷି ବାଲ୍ମୀକି ତାଙ୍କ ରଚିତ ରାମାୟଣରେ ଉଲ୍ଲେଖ କରିଛନ୍ତି। ମହର୍ଷି ଉଲ୍ଲେଖ କରିଛନ୍ତି ଯେ ଶ୍ରୀରାମଙ୍କର ଆଦର୍ଶରେ ପ୍ରଜାମାନେ ଏପରି ଅନୁପ୍ରାଣିତ ହୋଇଥିଲେ ଯେ ପ୍ରଜାମାନେ ସ୍ୱାର୍ଥ ଭାବ ତ୍ୟାଗ କରି ପରିବାର, ସମାଜ ଓ ଦେଶ ପ୍ରତି ସେମାନଙ୍କର ଆନୁଗତ୍ୟ ସ୍ପଷ୍ଟ ପରିସ୍ଫୁଟିତ ହୋଇପାରିଥିଲା। ପିତୃପ୍ରେମ, ଭ୍ରାତୃପ୍ରେମ, ବନ୍ଧୁପ୍ରେମ ତଥା ଜ୍ଞାତିପ୍ରିୟ ପରିଜନଙ୍କ ପ୍ରତି ଅସୀମ ସମ୍ମାନର ଜ୍ୱଳନ୍ତ ଉଦାହରଣ ଥିଲେ ପ୍ରଭୁ ଶ୍ରୀରାମ। ସତ୍ୟ, ନ୍ୟାୟ ଓ ଅଧିକାର ଦେବତାର ଦୃଷ୍ଟାନ୍ତ ରାମରାଜ୍ୟରୁ ହିଁ ମିଳିଥାଏ। ସତ୍ୟଯୁଗରେ ସ୍ୱୟଂଭୁବ ମନୁଙ୍କର ପୁତ୍ର ଏପରି ଏକ ଆଦର୍ଶ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାଦ୍ୱାରା ପ୍ରଜାମାନେ ଅତି ସୁଖରେ କାଳାତିପାତ କରିପାରିଥିଲେ। ସେହି ସ୍ୱୟଂଭୁବ ମନୁଙ୍କର ପୌତ୍ର ତଥା ପ୍ରିୟବ୍ରତଙ୍କ ପୁତ୍ର ଭରତ ଏହି ଭାରତବର୍ଷରେ ରାଜତ୍ୱ କଲେ। ତାଙ୍କରି ନାମାନୁସାରେ ଏହି ଭୂଖଣ୍ଡର ନାମ ଭାରତବର୍ଷ ଭାବେ ପରିଚିତ ହେଲା। ସୁଶାସନ, ସତ୍ୟ, ନ୍ୟାୟ, ଧର୍ମର ପ୍ରତିଫଳନ କେଉଁଠାରେ ଦେଖିବାକୁ ମିଳିଲେ ଆମମାନଙ୍କ ମନରେ ସ୍ୱତଃ ରାମରାଜ୍ୟର ଚିତ୍ର ଉଦ୍ଭାସିତ ହୋଇଥାଏ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ରାମରାଜ୍ୟର ବିସ୍ତୃତ ଆଲୋଚନା କରିଯାଇଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀରାମ ରାଜସିଂହାସନ ଆରୋହଣ କଲା ପରେ ପ୍ରଜାଙ୍କର ମନରେ ହର୍ଷ ଉଲ୍ଲାସ ଖେଳିଯିବା ସହିତ ସେମାନଙ୍କ ମଧ୍ୟରୁ ଭୟ, ଶୋକ, ପୀଡ଼ା, ଦ୍ୱେଷ ଉଭେଇଗଲା। ଦୈହିକ, ଦୈବିକ, ଭୌତିକ ଆଦି ସମସ୍ତ ପ୍ରକାର ଦୁଃଖରୁ ମୁକ୍ତି ମିଳିଗଲା। ରାମରାଜ୍ୟରେ କେହି ବି ଅକାଳ ମୃତ୍ୟୁର ସମ୍ମୁଖୀନ ହେଲେ ନାହିଁ। ସମସ୍ତେ ପ୍ରଜା ସୁସ୍ଥ, ବୁଦ୍ଧିମାନ, ସାକ୍ଷର, ଗୁଣବାନ ତଥା କୃତଜ୍ଞ ରହିଲେ। ରାମ ରାଜ ବୈଠେ ତ୍ରିଲୋକେ ହରଷିତ ଭଏ ଗଏ ସବ ଶୋକା। ବୟରୁ ନ କର କାହୁ ସନ କୋଇ, ରାମ ପ୍ରତାପ ବିଷମତା ଖୋଇ। ଅଳ୍ପ ମୃତ୍ୟୁ ନହିଁ କବନିଓ ପୀରା, ସବ ସୁନ୍ଦର ସବ ବିରୁଜ ଶରୀରା। ନହିଁ ଦରିଦ୍ର କୋଇ ଦୁଃଖ ନ ପୀରା, ନହିଁ କୋଉ ଅବୁଧ ଲଚ୍ଛନହୀନା। କେବଳ ଏତିକି ନୁହେଁ, ରାମ ରାଜ୍ୟର ଗୃହ ନିର୍ମାଣ ଶୈଳୀ ସୁବ୍ୟବସ୍ଥିତ ତଥା ଅତି ସୁନ୍ଦର ଦିଶୁଥିଲା ବୋଲି ରାମଚରିତ ମାନସରେ ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି। ଯେପରି ଧବଳ ଧାମ ଉପର ନଭଚୁମ୍ବନ, କଳସ ମନହୁଁ ରବି ଶଶି ଦ୍ୟୁତି ନିନ୍ଦନ। ବହୁ ମାନିଚିତ ଝରୋଖା ଭାଜହିଁ, ଗୃହ ଗୃହ ପ୍ରତି ମତି ଦୀପ ବିରାଜଇ। ଏହିପରି ରାମରାଜ୍ୟର ଅନେକ ଉତ୍କୃଷ୍ଟ ଦିଗ ବର୍ଣ୍ଣିତ ହୋଇଛି ରାମଚରିତ ମାନସରେ। ରାମଙ୍କର ଶାସନକୁ ଅନୁଜ ଭରତ ଅଲୌକିକ କହିଥିବାର ମହର୍ଷି ବାଲ୍ମୀକି ରାମାୟଣରେ ଦର୍ଶାଇଛନ୍ତି। ଭରତ ଅଗ୍ରଜ ରାମଙ୍କୁ ରାଘବ ବୋଲି ସମ୍ବୋଧନ କରି କହୁଛନ୍ତି, ଆପଣ ଶାସନ ଭାର ନେବାର ମାତ୍ର ମାସକ ମଧ୍ୟରେ ସମଗ୍ର ଅଯୋଧ୍ୟାପୁରୀର ଚିତ୍ରପଟ ବଦଳି ଯାଇଛି। ଶୀତଳ ବାୟୁର ସଂସ୍ପର୍ଶରେ ଲୋକେ ପୁଲକିତ ମନରେ ନିଜ ନିଜର କାର୍ଯ୍ୟ କରି ଚାଲିଛନ୍ତି। ସ୍ତ୍ରୀମାନେ ସୁଖ ପ୍ରସବ କରି ସୁସ୍ଥ ଅଛନ୍ତି। ଯଥା ସମୟରେ ମେଘ ବର୍ଷୁଛି, ଇତ୍ୟାଦି ଇତ୍ୟାଦି। ବାଲ୍ମୀକି ରାମାୟଣ ମହାକାବ୍ୟରେ ରାମରାଜ୍ୟରେ ଶାସନ ପ୍ରଣାଳୀ ସମ୍ପର୍କରେ ମଧ୍ୟ ସୁବିସ୍ତୃତ ବର୍ଣ୍ଣନା ରହିଛି। ଏପରିକି ଜନସଂଗଠନ ପ୍ରତିନିଧି ଭାବେ ମନ୍ତ୍ରିମଣ୍ଡଳ, ବିଭାଗ ଓ ଦାୟିତ୍ୱ ବଣ୍ଟନ କଥା ଉଲ୍ଲେଖ ରହିଛି। କୃଷି ଉପାର୍ଜିତ ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ ବାଣିଜ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ବିଶେଷ ଆଲୋଚନା କରାଯାଇଛି। Bureau report, news today.